ଆଉ ମ୍ୟାନେଜର ନ ହେଇଥିଲେ ଆମେ ଓହରିଥାନ୍ତୁ, ମ୍ୟାନେଜର ହେଇଛି ବୋଲି ତ ଓହରିଲୁ। ଏମିତି କହି କଂଗ୍ରେସର ଗୁମର ଖୋଲିଲେ ସୁର। ତେବେ ପ୍ରଶ୍ନ, କିଏ କଲା କଂଗ୍ରେସକୁ ମ୍ୟାନେଜ? ସିଧା କହିନଥିଲେ ବି ନରସିଂହ ଓ ନିରଞ୍ଜନଙ୍କ ଆଡ଼କୁ ଇସାରା କରିଛନ୍ତି ସୁର ରାଉତରାୟ। ବରିଷ୍ଠ ବିଧାୟକଙ୍କ ଏ ବୟାନ ପରେ ସାମ୍ନାକୁ ଆସିଛି କଂଗ୍ରେସର କେଁ। ନେତା ଖୁସ୍ ହେଲେ ବିଧାୟକ ନାଖୁସ୍। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶରେ ପରି ପ୍ରସଙ୍ଗରେ ଦଳର ବିଧାୟକ ଚୁପ୍ ରହିଲେ ବୋଲି କହି କମ୍ପନ ସୃଷ୍ଟି କରିଛନ୍ତି ସୁର। କେବଳ ନରସିଂହ ନୁହେଁ, ପିସିସି ସଭାପତିଙ୍କୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୁର। କହିଛନ୍ତି ପୂର୍ବରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ପାଇଁ ପିସିସି ସଭାପତି ଚିଠି ଲେଖି ଜଣାଇଥିଲେ ମଧ୍ୟ ନରସିଂହ ପ୍ରସଙ୍ଗରୁ ଓହରିଯିବା ପରେ ଆନ୍ଦୋଳନ ନ କରିବାକୁ ନିରଞ୍ଜନ ପୁଣି ଚିଠି ଲେଖିଥିଲେ। ସେପଟେ ସୁରଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା। ପରି ପ୍ରସଙ୍ଗରେ କଂଗ୍ରେସର ସ୍ୱର ନରମ ପଡ଼ିବା ନେଇ ସେ ମଧ୍ୟ ଖୁସି ନାହାନ୍ତି ବୋଲି କହିଛନ୍ତି। ଏନେଇ ହାଇକମାଣ୍ଡକୁ ଜଣାଇବୁ ବୋଲି କହିଛନ୍ତି ସାଲୁଜା। ଆମର ଲିଡର ନରସିଂହ ମିଶ୍ର କହିଲେ ଆମ କଥା ରଖିଲେ ମୁଖ୍ୟମନ୍ତ୍ରୀ ସାଇଟି ବସେଇଦେଲେ, ତେଣୁ ଆମେ ଓହରିଯିବା, ଆମେ ଓହରିଗଲୁ। ମୁଁ ଖୁସି ନୁହଁ, ପିସି ସଭାଟି କହିଲେନି ଉଠେଇବା ପାଇଁ। ସେ କହିଥିଲେ ପ୍ରତି ଜିଲ୍ଲାରେ ଘେରଉ କରିବ, ନରସିଂହ ମିଶ୍ର ଆମର ଯେମିତି କହିଦେଲେ ସାଇଟ ବସିଗଲାଣି, ଆଉ ଦରକାରନି ଆନ୍ଦୋଳନ କରିବା ଦରକାରନି, ଆମେ ଓହରିଗଲୁ। ଆମେ ଚୁପ୍ ହେବାର କାରଣ ହେଲା CLP ଲିଡର ଯେଉଁଟା ନିଷ୍ପତ୍ତି ନେଲେ ଆମେ ତାଙ୍କୁ ମାନିବାକୁ ବାଧ୍ୟ ହେଲୁ। CLP ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ? ସାଟିସ୍ଫାଏଡ୍ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ। ବିଧାନସଭାରେ ପରିପ୍ରସଙ୍ଗ ଉଠାଇବା ସମୟରେ ମୂଳରୁ SIT ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଥିଲେ କଂଗ୍ରେସ ବିଧାୟକ। ଶୁଣନ୍ତୁ ପ୍ରଥମରୁ କ'ଣ ଥିଲା କଂଗ୍ରେସର ଆଭିମୁଖ୍ୟ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ଗଠନ କରାଯାଉ, SIT ତଦନ୍ତ କରୁ, ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ହାଇକୋର୍ଟ ତତ୍ତ୍ୱାବଧାନରେ SIT ଟିମ୍ ଗଠନ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ବଦଳିଗଲା ଦଳର ଆଭିମୁଖ୍ୟ। ତେବେ କଂଗ୍ରେସର ଦାବି ଅନୁସାରେ SIT ଗଠନ ହୋଇଥିବାରୁ ଏହା ଦଳ ପାଇଁ ଐତିହାସିକ ସଫଳତା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ସୁରଙ୍କ ପ୍ରତିକ୍ରିୟା ନେଇ ସେ ଜାଣିନାହାନ୍ତି ଓ ଯାହା ହୋଇଛି ବିଧାୟକଙ୍କ ମତ ଅନୁସାରେ ହୋଇଛି ବୋଲି କହିଛନ୍ତି ନରସିଂହ। କ'ଣ ଆପଣ କ'ଣ ବୋଲି ଭାବୁଛନ୍ତି? ଓଡ଼ିଶାରେ କେବଳ ପରି ଗୋଟେ ସମସ୍ୟା, ଆଉ କିଛି ସମସ୍ୟା ନାହିଁ। କେଉଁ ନେତା କ'ଣ କହିଲେ ମୋତେ କାହିଁ ପଚାରୁଛନ୍ତି? ଯେଉଁ ନେତା ଯାହା କହିଲେ ତାଙ୍କୁ ପଚାରନ୍ତୁ, ମୁଁ ତ କିଛି ଜାଣିନି। କଂଗ୍ରେସର ଷ୍ଟାଣ୍ଡ ସ୍ପଷ୍ଟ ଥିଲା, ଇନଭେଷ୍ଟିଗେସନ ପରା SIT ଟିମ୍ ହାଇକୋର୍ଟର ତତ୍ତ୍ୱାବଧାନରେ କେବେ ହେଇନଥିଲା ବିରୋଧୀ ଦଳ ଦାବିରେ, ଐତିହାସିକ ସଫଳତା କଂଗ୍ରେସର। ଆଜ୍ଞା ଦେଖନ୍ତୁ, ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା। ପରିକୁ ନ୍ୟାୟ ଦେବା ନେଇ ଏବେ ଦୁଇଫାଳ ରାଜ୍ୟ କଂଗ୍ରେସ। ନିରଞ୍ଜନ ଓ ନରସିଂହଙ୍କ ନିଷ୍ପତ୍ତିକୁ ଦଳୀୟ ନେତା ନାପସନ୍ଦ କରୁଥିବା ବେଳେ କାହା ପାଇଁ କଂଗ୍ରେସ ମ୍ୟାନେଜ୍ ହେଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।